भागो खाई गला
राक्षस हाथ में मुझे ही पारिबिनी ही पारिबिनी हाथ दिन है गला पारकु टिके देखी पारिबिनी गोटे घरे रही देखी पारिलिनी आज कहीं कांदुरा मोटा और मने पड़ी जाऊ आज मो पार को देखा कर दबु ना गोटे कथा पचारि तुम कानी रे कौन बंधा है किसी कहबनी तम आखिर लुह को पोछि पारि भगवान ए सब देखा आगु मो आखि दीटा फुटी गलानी कहीं पर अरे प्रसाद टिके सारी दियो आमे बापा बाहे भूल करिबा आमे बड़ा बंटा है साथे अरे से जहाँ भी हो ना कहीं की आजी मु तुमको मो निज हाथ रे खुआई देवी आस मना करनी पारो
कानून भांगी देलो रुद्र नहीं रुद्र नहीं एमने किसी भी करे अरे रुद्र अरे रुद्र तू काई के में जो तू अबे हट यात्रा करूच जन्मदिन आज जन्मदिन रे तू खीरी तो खाइबा को भलो कोन एबो भाई मु तो पाई खीरी करेची एबो कोन सतरे तू मो पे खीरी करी हां बाबा सत्य कहू एबो मु तो छुइलो अरे सत्य कहू हां आ चलो चलो बसी रे खाइबो मो बसली मते खाइलो ले बाबा देखो ना अबे हट सब ठीक है जीव अरे जल्दी आस आज मो जन्मदिन रे मते टिके आशीर्वाद करबुनी हमें सही हम कौन सी परिस्थिति रे तू ताकू छुई पारिबुनो तुम बातटे भंडर करबा पई एमानकर रीतिमत उड़े योजना ए नियर अछि एडार बड़ हाथ भी घर भीतर पकाई दियो तुम सेमिति करनी गुरु गाई पड़ी बापा मां को घर खुंटरे बंधा जाए मु तुम बड़ धरती पाई अबे हट धर क्या कौन धर एरे को बांध अरे बांध पर कहूची अरे बांध भाई अबे सुन बापा भूल करिछथि माने तते ताको बांधिबा को पड़िबो आ ता चलो एमिति का जदि भूल करिबो ताले गोरु गाय धरिका बंधाई कि नाइबो अरे अरे बापू चुकर मते बांध मुपरा भूल करिची अरे शरीर सिना दीटा हेले आत्मा गोटे रे सही पारिली रे भूल करी देई पाप करिलानी तू बांध मते तू बांध पारिबिनी बापा पारिबिनी को शास्त्र में लिखा अछि बापा मां को घर खुंटरे बांधिबा मते क्षमा कर दे बापा मु पारिबिनी बापा तो बापा नियम जाने पानी गले कलमारा गारा संपर्क बिहेरी जाए निज ठारू पार निश्वासरे विषतिला धकुट अजଣା हेला निज लुह निजे से पी
ସବୁ ବାଧା ବନ୍ଧନ ତୁଟେଇ ତୁମ ପାଖକୁ ଚାଲିଗଲେ ବୋ ମତେ ଆଉ ଏତେ କଷ୍ଟ ଦେଇନା ମୁଁ ସହିପାରିବିନି ଲୋ ବୋ ରାଜୁ ମା ପୁଅ ସମ୍ପର୍କ ଭିତରେ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି ଏ ଗାରଟା ସେଇଦିନ ଏପଟେ ପହଞ୍ଚିବ ଯୋଉଦିନ ତ ବୋଉକୁ ତୁ ମଶାରୀକୁ ନବୁ ନାଇଁ ଲୋ ବୋ ନାଇଁ ତୁ ତ ନିଷ୍ଠୁର ଆଦେଶ ଫେରେଇଲେ ଲୋ ବୋ ମୁଁ ବଞ୍ଚି ପାରିବିନି ତତେ ଟିକେ ନ ଦେଖିଲେ ମୋ ଶ୍ୱାସରୁଦ୍ଧ ହୋଇଯିବ ଆଉ ମୁଁ କଣ ଶାନ୍ତିରେ ମରିପାରିବି ଆରେ ତୁ କଣ ମୋର ଶ୍ରେଷ୍ଠ ମାଳିକ ଆଖିର ଜ୍ୟୋତିଷ ଆରେ ପୁଅଟା ପାଖରେ ଏତେ ଅଭିନୟ କରୁଛ କାହିଁକି ନାଇଁ ଅଭିନୟ କରୁନି ଯାହା କହୁଛି ସତ କହୁଛି ମୁଁ ଏ ଘରପଟେ ସେଇଦିନ ସେଇପଟକୁ ଆସିବ ଯୋଉଦିନ ତା ବୋଉର ମଲା ମୁହଁ ଦେଖିବ ନିଷ୍ଠୁର ଆଦେଶ ତୁ ଫେରେଇଲେ ଲୋ ବୋ ତୁ ଫେରେଇଲେ ଆରେ ରାଜୁ ମମତାର ସ୍ରୋତକୁ ମୋର ସାତଟା ହିମାଳୟ ଅଟକେଇ ପାରିନଥିଲା ଏ ଘରପଟେ ସେଇଦିନ ଏପଟକୁ ଆସିବ ଯୋଉଦିନ ଏଇ ମା ମମତା ଭରା କଣ୍ଠରେ ତତେ ଡାକିବ ଆରେ ଗୁଣ ମୋ କୋଳକୁ ତମ ଝିଅଟାକୁ ଛନ୍ଦି ଦେଇନଥାନ୍ତ। କଣ କହିଲେ? ମୋ ସ୍ୱାଇଁ ମଲା ଡକ୍ଟର ଗୋଟେ ଖୁନି ଆସାମୀ। ମିଛ ମିଛ ମିଛ। କୋଉଟା ମିଛ ବେ? ଆବେ କୋଉଟା ମିଛ? ଆବେ କୋଉଟା ମିଛ? ଦି
ଦୁଇଟା ଲୋକ ମରିଯିବାରେ କ'ଣ ମିଛ ଭାଇ? ଆରେ ତମ ଜଣେ ଡକ୍ଟର ମେଡିସିନ ବଦଳରେ ବିଷ ଦେଇଥିବା କ'ଣ ମିଛ? ଆମେ ତା ଘର ଲୋକ କମ୍ପ୍ଲେନ୍ କରିଥିବା କ'ଣ ମିଛ? କହୁଛ ମିଛ ଭାଇ? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର। ଆପଣ ପାଗଳ ହେଇଯାଇଛନ୍ତି। ଯାଆନ୍ତୁ ମେଡିସିନ ଖାଇ ରେଷ୍ଟ ନେବେ। ହଁ ଗଲାବେଳେ ବାହାଘର ଭୋଜିଟା ଖାଇ ଦେଇଯିବେ। ଆପଣ ଆଇନ ବହିଟାକୁ ଅଲଗା ପଢିଛନ୍ତି। ତା ନ ହୋଇଥିଲେ ଔଷଧ କମ୍ପାନୀ ମାଲିକକୁ ଆରେଷ୍ଟ ନ କରି ଆପଣ ଡକ୍ଟରଙ୍କୁ ଆରେଷ୍ଟ କରୁଛନ୍ତି। ଆପଣ ଟିକେ ଲାଜ ଲାଗିବା କଥା। ଆରେ ଛି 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 ତ ଡକ୍ଟରକୁ ଲାଗିବା କଥା। ଆରେ କିଛିଟା ଟଙ୍କା ଲୋଭରେ ଏଇ ମେଡିସିନ ସହିତ ହାତ ମିଶାଇ ରୋଗୀଙ୍କୁ ମେଡିସିନ ବଦଳରେ ବିଷ ଦଉଛି ବିଷ। ଆମେ ଏ ଫାଟା ପଡ଼େ ଆରେଷ୍ଟ ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି ଇନ୍ସପେକ୍ଟର, କାରଣ ମଲ୍ହାର ନାଁରେ ଆପଣଙ୍କ ଏଇଟା ଗୋଟେ ଷଡ଼ଯନ୍ତ୍ର। তাহলে মতো অ্যারেস্ট করুন ইন্সপেক্টর, মতো অ্যারেস্ট করুন। কনস্টেবল আরেস্টিং। ସୁଧୀରଧା ଆମ ମିଳନ ଆମ ଭାଗ୍ୟରେ ନାହିଁ। ଆଉ ଗଲାବେଳେ ଏତିକି କରିବି, ମୁଁ ନିଶ୍ଚୟ ଫେରିବି। ଆଉ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ନେଇଯିବି। ମଲ୍ହାରକୁ ପୋଲିସ ବାନ୍ଧି ଦେଲା ଆଉ ଆପଣମାନେ ଏମିତି କାନ୍ଦୁଛନ୍ତି।
ମଉସା ମୁଁ ତ ଆପଣଙ୍କର କିଛି କ୍ଷତି କରିବିନି ତା ଛଡ଼ା ଆଜି ପରା ରାଧାର ବାହାଘର ବେଦି ଭାଙ୍ଗି ଯାଇଛି ହୋମ ନିଆଁ ଜଳିବା ଆଗରୁ ମୋ ରାଧାର ଜୀବନକୁ ଜାଳି ଦେଇଛି। ମଉସା କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି। ମୁଁ ବି ନିଜକୁ ବୁଝାଇ ପାରୁନି। ଯୋଉ ମଣିଷ ଡକ୍ଟରକୁ ଦେବତା ବୋଲି ଭାବନ୍ତି ସେ ଏମିତି ଦାନବ ହୋଇଗଲା କେମିତି? ତମେ କୁହ କାହ୍ନା, ଗୋଟେ ଖୁନି ଆସାମୀ ସହିତ ମୋ ଝିଅର କେମିତି ବାହାଘର କରିଥାନ୍ତି? ନାଇଁ ମଉସା ନାଇଁ ଅନାର ଏତେ ତଳକୁ ଖସିଯିବ ମୁଁ ଏକଥା କେବେ ବିଶ୍ୱାସ କରିପାରିବିନି। ହଁ ଜାଣିଛ କାହ୍ନା, ପୋଲିସ ପ୍ରମାଣ ପାଇଁ ତାକୁ ବାନ୍ଧି ଯାଇଛି। ମୁଁ ଏକଥା କିଛି ବିଶ୍ୱାସ କରିପାରୁନି। ବିଶ୍ୱାସ କରିବାକୁ ପଡ଼ିବ, କାରଣ ଗୋଟେ ଖୁନି ଆସାମୀ ସହିତ ମୋ ଝିଅର କେମିତି ବାହାଘର କରିଥାନ୍ତି? ରାତି ପାଇଲେ ମୋ ଝିଅ ମଙ୍ଗୁଳା ହୋଇ ରହିଯିବ। ବାହାବେଦୀ ବ୍ରାହ୍ମଣର ମନ୍ତ୍ର ପାଠ ତା ପାଇଁ ସାତ ସପନ ହୋଇଯିବ। ତୁମେ ଟିକେ ସାହାଯ୍ୟ କରିପାରିବ? କାହ୍ନା, ତୁମେ ମୋ ରାଧାକୁ ବିବାହ କରିପାରିବ? ମୁଁ ପାରିବିନି ମଉସା ମୁଁ ପାରିବିନି ଏତେ ବଡ଼ ପାପ କାମ ମୁଁ କରିପାରିବିନି। ଗୋଟେ ବାପ ସବୁ ସହିପାରିବ, ହେଲେ ତା ଆଖି ଆଗରେ ତା ପିଲାମାନଙ୍କର କଷ୍ଟ କେବେ ସହିପାରିବନି। ତୁମକୁ ହାତ ଯୋଡୁଛି କାହ୍ନା, ମୁଁ ତୁମ ପାଦ ତଳେ ପଡୁଛି। ତୁମେ ମୋ ରାଧାକୁ ଗ୍ରହଣ କର କାହ୍ନା, ତୁମେ ମୋ ରାଧାକୁ ଗ୍ରହଣ କର। ଗୋଟେ ଝିଅର ଜୀବନ ବଞ୍ଚାଇବା ପାଇଁ ଆଉ ତମ ମୁହଁରେ ଟିକେ ହସ ଦେବା ପାଇଁ ମୁଁ ତମ ପ୍ରସ୍ତାବରେ ରାଜି। କାହ୍ନା, ମୁଁ କିଛି ପ୍ରସ୍ତାବରେ ରାଜି ନୁହଁ। ଗୋଟେ ଝିଅ ଜଣକୁ ମନ ଦେଇଥାଏ ଆଉ ସେ ମନରେ ଯେତେବେଳେ ଭାଙ୍ଗିଯାଏ କେବେ ବି ଚୋରି ହୁଏନି। ମୁଁ ତାଙ୍କ ବିନା ଆଉ କାହାକୁ ମ୍ୟାରେଜ୍ କରିପାରିବିନି, କାହାକୁ ନେଇ ସଂସାର କରିପାରିବିନି। କେବେ ନୁହଁ, କେବେ ନୁହଁ। ଚାଲ ଶେଷ କଥା ଶୁଣ। ଆଉ ତୁ ଯଦି ମୋ କଥାରେ ରାଜି ନ ହବୁ ତାହେଲେ କାଲି ସକାଳେ ମତେ ଆଉ ଦେଖିବାକୁ ପାଇବୁନି, ଆଉ ଦେଖିବୁ ମୋ ମଲା ମୁହଁ। ବାପା, ଏତେ ବଡ଼ ନିଷ୍ପତ୍ତିଟେ ନେଇଗଲ। ତମର ଯଦି ଏଥିରେ ଇଚ୍ଛା ତାହେଲେ ମୁଁ ମୋ ଭଲ ପାଇବାକୁ
ନିଆଯାଏ କିନ୍ତୁ ଆଇନର ଅପରାଧର ବିଚାର ଏଇ କଞ୍ଚେଇ ଖାନାରେ ହୁଏ। ଆନା କିଏ ସେ ଆନା ଆମେ ଦେଖିବୁ ଗନ୍ଧା ପଚ अन्नाକୁ ଦେଖିବୁ ଡକ୍ଟର। अम्मा दूसरा रंग तिरंगा आखिरी मेरी अब्बा उड़िया औखा नहीं की मिली नहीं तो मैं फूल मारूंगा बजा बजा रे उड़िया बजा बजा अबे डॉक्टर रंग तेलंगा को तीन दिन में रंग कोटे घरो जिला में खो से जेते बड़े बलसे हड़घड़ी कुआ पत्थर माट देई बलसे साधारण अवस्था नुहेबे अन्य बात्या सृष्टि करे ଆପଣ ମୋତେ ଛାଡ଼ି ଦିଅନ୍ତୁ କଣ କହୁଥିଲୁ? ମର୍ଦ୍ଦନ ହ୍ୟାଣ୍ଡକପ୍ ପକେଇବ।
ଆଗ ମୋ ଚରିତ୍ର ସାର୍ଟିଫିକେଟରେ କଳା ଦାଗ ଲଗେଇବି। ଆଜି ଧୂଆଁ ବାହାରିଛି, ଏ କାଲି ନିଆଁ ବାହାରିବ, ଏ ତମକୁ ମତେ ନେଇ ବିଭିନ୍ନ କଥା କହିବେ, ଏ କହିପାରିବ ତମେ? ମଉସା ବହୁତ ହେଇଗଲା ମୋ ସଙ୍ଗୀତ ଶିକ୍ଷା, ଏଥର ଚାଲ ଆପଣ ଚାଲିଗଲେ ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଯିବ। ମୁଁ ଯୋଉ ଭାବିଛି ମୋ ଝିଅ ବିଶ୍ୱ ରେକର୍ଡ କରି ଗିନିଜ୍ ବୁକ୍ରେ ନାଁ ରଖିବ, ସେସବୁ ମୋର ଅଧୁରା ରହିଯିବ। ଏ ଝିଅ ଯାହା କହୁଛି କହୁ, ମୁଁ ଜାଣିଛି ମୋ ଝିଅ କଣ। ହଁ କହିବ ଯଦି ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେବି, ଆଉ ସାରା ବିଶ୍ୱର ପୃଥିବୀର ଭାରତରେ 1 ନମ୍ବର ସାବିତ୍ରୀ ହେଇକି ମୁଁ ଛିଡ଼ା ହେବି। ମୁଁ ବି ଅଗ୍ନିରେ ଝାସ ଦେଇ କହିବି, ମୁଁ ଏ ଯୁଗର ସତ୍ୟବାନ। କାହାରିକୁ ପରୀକ୍ଷା ଦେବା ଦରକାର ନାହିଁ, ମୁଁ ଜାଣିଛି ମୋ ଝିଅ ପିତ୍ତଳ କଣା, ଆଉ ତମେ ହଉଛ 24 କ୍ୟାରେଟ୍ ସୁନା। ଆଚ୍ଛା ସାର୍, ଆପଣ କହୁଥିଲେ ମୋ ଝିଅ କୁଆଡ଼େ ଦିଲ୍ଲୀ କମ୍ପିଟିସନରେ ଭାଗ ନେବ ବୋଲି। ଇଏ କହୁଥିଲି ଯେ ଆଉ ଇଚ୍ଛା ନାହିଁ। ଆଜି ମୁଁ ଘରେ ଅଛି ଏକଥା କହୁଛନ୍ତି, ଏ କାଲି ଆପଣଙ୍କ ଝିଅକୁ ନେଇକି ଦିଲ୍ଲୀ ଯିବି, ଏ ଫେରିଲେ କିଏ କେତେ କଥା କହିବ। ନାଇଁ ମୁଁ ଚାଲିଯାଉଛି। ସାର୍, ଓ ସାର୍, ଆପଣ ଚାଲିଯିବା କଥା ନୋଟ୍ କରନ୍ତୁନି। ଆପଣ କହିଥିଲେ ନା ମୋ ଝିଅ ଦିଲ୍ଲୀ କମ୍ପିଟିସନରେ ଭାଗ ନେବ ବୋଲି। ଶୁଣନ୍ତୁ, ମୁଁ ଯୋଉ କହୁଛି ଡିଗ୍ରୀ ସାର୍ଟିଫିକେଟ୍ ହାତ ରହିଲେଣି। ଆପଣ ଶୁଣନ୍ତୁ, ଫ୍ଲାଇଟ୍ ଟିକେଟ୍ କାଟି ଦେଇ ଆସୁଛି ମୁଁ, ଆପଣ ଦିଲ୍ଲୀ ରୁହନ୍ତୁ, ଆଉ ଗୋଟେ କାମ କରନ୍ତୁ। ମୁଁ ଯୋଉ କହୁଛି ମାନେ ଆପଣ ଦିଲ୍ଲୀ ଯିବେ, ଆଉ ଦେଖାଇଦେବି ଯୋଉମାନେ କଲମ୍ବିଆ ସଙ୍ଗୀତ କେତେ ଷ୍ଟ୍ରଙ୍ଗ। ଆଲୋ ମା, ମୁଁ ଦିଲ୍ଲୀ ଯାଉଛି, ଫ୍ଲାଇଟ୍ ଟିକେଟ୍ କାଟି ଦେଇ ଆସୁଛି, ତୁ ଆମର ଆଉ ଘଣ୍ଟାଏ ପ୍ରାକ୍ଟିସ୍ କରିଦିଏ, ମୁଁ ଆସୁଛି। ଏ ତମ ବାପାଙ୍କର କଳା ପ୍ରତି କି ଆଗ୍ରହ। ମୁଁ ଭାବୁଛି ପୂର୍ବ ଜନ୍ମରେ ତମ ବାପାଙ୍କର ମୁଁ ଋଣୀ ଥିଲି, ଆଉ ଏ ଜନ୍ମରେ ମୋର ସମସ୍ତ କଳା ଯାଇ ମୋ ବାଟରେ ମୁଁ ଚାଲିଯିବି। ଏରା କଣ ନାଳୁଆ ନାଳୁଆ ମତେ କଣ ସତରେ ଛାଡ଼ିକି ଚାଲିଯିବେ? କାନ୍ଦନି କାନ୍ଦନି ବିନା ପାଣି ତମର ଏ ଢଳ ଢଳ ଆଖିରେ ଛଳ ପାଣି ଦେଖିଲେ ମୋର ଖାଲି ଉଠୁଛି। ଅନାନି, ମୋର ଉଠିଲେ ତମେ ତ ତମେ ତମ ଭଳି 7 ଜଣ ଥୟ କରିପାରିବେନି। ଆପଣଙ୍କର କଣ ଉଠୁଛି? ଓହୋ, ମୋର ଥରେ ଉଠିଲେ ମୋର ବିପି ବଢିବ, ଆଉ ବିପି ବଢିଲେ ମୁଁ କାହାର ନୁହଁ, ଖାଲି କୁଟି ନେବି କୁଟି ଆଣିବି। ଯଦି କାଟିବ? ଟିକେ କାଠେଇ ଯିବ, କାରଣ ସେଇ ସମୟରେ ମୁଁ ଜାଣିପାରେନି କୋଉଥିରେ କେମିତି କୁଟୁଛି, ଏ ହାତରେ କି ଠେଙ୍ଗାରେ। ସାର୍, ଆପଣ ଯୋଉଥିରେ କୁଟିଲେ ବି ମୁଁ ପୁରାପୁରି ମ୍ୟାନେଜ୍ କରିନେବି, କାହିଁକି ନା ଏଇ 5 ମାସ ଭିତରେ ମୁଁ ତମକୁ ମୋ ମନ, ମୋ ହୃଦୟ, ମୋ ଯୌବନ, ମୁଁ ସବୁ କିଛି ତମକୁ ଦେଇପାରିବି। ହଁ, ଆଚ୍ଛା ସାର୍, ଆପଣ କଣ ଭାବୁଛନ୍ତି ଯେ? ତୋ କଳା ଠିକ କାମ କରିଛି ରେ ବୀରବର ପୁଆଣ। ଚାଲ ଲାଗି ଯା। ସାର୍, କଣ ଭାବୁଛନ୍ତି ଯେ? ନା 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 ନା, କିଛି ନେବି ନା ପାଣି, କିଛି ନାଇଁ ନେବି। ସାର୍, ମୋ ପୁରା ଫୁଲ ପାଣି, ମୋ ନାଁ ହଉଛି ବୀଣା ପାଣି। ହେଲେ ସାର୍, ମତେ ପାଖରେ ପାଇ ତମର କଣ କିଛି ବି ହଉନି? ତମକୁ ଏକୁଟିଆ ଦେଖିଲା ପରେ ମୋର କଣ କଣ ହେଇଯାଉଛି। ଆପଣ ସତ କହୁଛନ୍ତି ସାର୍? ଆଉ ସାର୍ ଡାକି ସେ ଶବ୍ଦର ଅପବ୍ୟବହାର କରନି, ଖାଲି ବିପି ଭଳି ଡାକି ସେ ସାର୍ ଛାତ୍ରୀର ପାଚେରୀ ଡେଇଁ ମୋ ପାଖକୁ
ମାଡ଼ି ଆସ। I love you ବିନା ପାଣି। I love you। ତମକୁ ଦେଖିଲା ପରେ ନା ମୋ ଛାତି ଭିତରେ ଖାଲି କନେଇ କଣ୍ଟ୍ରୋଲ ହେଇଯାଉଛି। ତମର ସେ କଳାରୁ ମୋ ଦେହରେ ଟିକେ ଭିଜେଇ ଦିଅ ନା। ମତେ ବି ଲାଗୁଛି ମୋ କଳା ସମ୍ପୂର୍ଣ୍ଣ ମୋ ଠାରୁ ହରଣ ହେଇ ଆମ ଦେହ ସାରା ପ୍ରବେଶ କରୁଛି। ଆଉ ଟିକେ ଲାଗିଯାଉ, ଆଉ ସମାନ ଇଞ୍ଚିଟେ ଲାଗିଗଲେ ମୋ କାମ ଫାଇନାଲ। ବ୍ୟସ୍ତ ଅଛି ରହରେ ଶଳା ତ ବ୍ୟସ୍ତ ଛଡ଼ଉଛି। କହିଲା କଣ ନା ବୋପା ଏଇଟା ତ ସଙ୍ଗୀତ ଶିକ୍ଷା ଏସା ଗାଁ ଲୋକ କହିବାଟା ଠିକ ହୋ ଟିକେ ମୁଁ ଶଳାଟି ତାକୁ ଖରାପ ଭାବୁଥିଲି।
ମୋ ମନରେ ସେମିତି କିଛି ପାପ ନାହିଁ। ଯୋଉ ଚଳା ସେମିତି ଆଉ କହିଲା କଣ ନା ପାପ ନାହିଁ ଆଉ ବିନା ଗାଲକୁ ତୋ ମୁହଁ ସେଇଟା କୋଉ ପୁଣ୍ୟ ବେ? ମଉସା ମଉସା ଆପଣ ଏମିତି କଣ ହାର୍ଡ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି? ଆମେ ଗୋଟେ ରେପୁଡ଼ିଆ ଲୋକ ଏରିଆ ଆମର ଖାତିର ଅଛି କଣ କଥାବାର୍ତ୍ତା କରୁଛନ୍ତି? ଗେବି ପକେଇ କଥାବାର୍ତ୍ତା ଠିକ ନାହିଁ ଆଉ ତାର ଉପରେ ଏମିତି କଥାବାର୍ତ୍ତା କରୁଛ ଜାଣିଲ ବାପା ମୋ କଳା ପରା ଅଧାରେ ରହିଛି। ଆଉ କଣ? ଅଧାରେ ରହିବ କାହିଁକି? ଫୁଲ ମୁଣ୍ଡି ମାରିକି ଯିବ ନା। ଆରେ ଶଳା ଚୁତିଆ ଆହୁରି ଠିଆ ହେଇଛୁ ଯାଇନ ଶଳା। ସାରେ ଗାମା ପାଦାନି ସା ए गानी मारे सा गानी मारे सा गानी मारे सा फ्लैट भी अब है नॉनसेंस अभी कौन करचू सिगरेट गया নে ভোগ নে रखना तो होगा মীরা তু বড় ঘর ঝিও বলি তাহলে ভোগ কত चुप कर शीघ्र जा मो पाई ब्रेकफास्ट दिटा ऑमलेट और चाउमीन करिवो जा शीघ्र কোন হেলা আজি চতুর্দশীটারে না কেই পারবনি जीबू न जोता मारे तो मुंह भागी दरी মীরা ତମର ଏତେ ସାହସ ତମେ ରାଜା ବାବୁକୁ ତୋତେରେ ପିଟିବ? आजा Yes! ଆସ ବୁଝିଲ ପାଇଁଟିଅ ଭାଉଜ ତମ ଦେହର ଭୌଗୋଳିକ ଅବସ୍ଥିତି ଦେଖି ମୁଁ ଭାବିଥିଲି ତମେ ଓଡ଼ିଆ ମାଟିର ସୁନ୍ଦର ରାଜବୁଲଟିଏ ହେଇଥିବ। ଏବେ ଜାଣୁଛି ତମେ ଗୋଟେ ତୁଚ୍ଛା ପୋକ ନୁହଁ, ଅଳଦୀ ବସନ୍ତ ନୁହଁ, ଗୋଟେ ଅଶୁଭ ବେଟା। ତାମାନେ ଆଙ୍କ ମଧ୍ୟରେ ତମେ ସମସ୍ତେ ଉଡ୍ ବସବେ, ସେ ସମସ୍ତଙ୍କୁ ଜୋତାରେ ପିଟିବେ। ଘରେ ନ ପଶୁରୁ ଚାଳ ବାଜିଲାଣି। ବାପାରେ କି ଫୁଟାଣି! ଆରେ କଣ ହେଇଛି କାହିଁକି ପାଟି କରୁଛୁ? নাই তো কথা কোন কি ତମେ ରୁହ ଭାଉଜ। ଆଇ ଆଜି ପୂଜାରେ ସକାଳୁ ସାନ ଭାଉଜ ଆମଲେଟ ଆଉ ଚାଉମିନ ନ ଦେବାରୁ ତାଙ୍କ ଭୋଗ ଚାଲିବିକି ତାଙ୍କୁ ଚପଲ ଉଠେଇଥିଲି। ଆଉ ମୁଁ କହିବାରୁ ଆବେ ଚୁପ୍! ଆରେ ତୁ କଣ କହିବୁ? ଆରେ ତୋ ରୋଜଗାର କେତେ? ବିନା ରୋଜଗାରରେ ବସି ଏଠି କେପା ମାରୁଛି ସେଥିରେ ପୁଣି ବଡ ବଡ କଥା କହୁଛୁ। ଆରେ ମୁଁ ତ କହିବି ମୀରା ଯାହା କହିଛନ୍ତି ଠିକ କରିଛନ୍ତି। ଆର୍ଯ୍ୟ ରାଧା ଆରେ ଆମର ସବୁ ସରିଗଲା ରେ। কোন হেলা বাপাঙ্কর আর ডাক্তার কোন কইলে ଡାକ୍ତର କହିଲେ ଡାକ୍ତର କଣ କହିଲେ ଭାଇ? কোন কইলে ଡାକ୍ତର କହିଲେ କଣ କହିଲେ ଭାଇ? ବାପାଙ୍କର କ୍ୟାନ୍ସର ହେଇଛି। ଅପରେସନ ନିହାତି ଦରକାର। ହେ ସୂର୍ଯ୍ୟ ତୁ ଚାହିଁଲେ ବାପା ଠିକ ହେଇଯିବେ ରେ। କାହିଁ ସିଏ କଣ ଏକୁଟିଆ ବାପର ପୁଅ ତମେମାନେ କେହି ନୁହଁ ସମସ୍ତେ ମିଶି ଯାଇଦିଅ ସମସ୍ତେ ଟଙ୍କା ବାହାର କର ଆଉ ମୋ ଭାଗଟା ମୁଁ ଦେଇଦେବି। সূর্য তবে পরে ঘর মেরুদণ্ড তবে ঘরে ভাগ খুঁজুছ ଭାଇ ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ଟଙ୍କା ଦେଇପାରିଥାନ୍ତି, ହେଲେ ଏବେ ତ ମୁଁ ବେକାର। ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ ପୁଣି ମତେ ଧମକ ମୋର ଖାଉଛ ମୋ ଦୟାରେ ଚଳୁଛ ହେଲେ ତିନି ତିନି ଜଣ ବାହାର ଲୋକ ମୁଁ ଜମା ଚଳେଇ ପାରିବିନି। କଣ କହିଲ ମ୍ୟାଡାମ ବାବା? ଆମେ ବାହାରର ଲୋକ ତମ ସ୍ୱାମୀର ଅନ୍ନ ଖାଉଛୁ ଆଉ ତମରି ଦୟାରେ ଚଳୁଛୁ। ସେ କଥା ମତେ ନା ପଚାରି
ଆରେ ଘରେ ସମସ୍ତେ ବେକାର ତାପରେ ପୁଣି ତମେ ବାହା ହେଇ ପଡ଼ିଲ ତୁଚ୍ଛା ବାହାର ଲୋକଙ୍କୁ ଆଣି ଟେନସନ ଦଉଛ ସୂର୍ଯ୍ୟ ନାଇଁ ଇଏ ଘରର ମାଲିକ କହିବାର ସିମେଣ୍ଟ ଟପି ଗଲେ ମୁଁ ସହିବାର ସିମେଣ୍ଟ ଟପି ଯିବି। ବାପା ତମେ କାହାକୁ କଣ କହୁଛ ତମର ଜାଣି ରଖିବା ଉଚିତ ସେ ମୋ ସ୍ତ୍ରୀ ମେଡିକାଲ ବେଡରେ ମରଣ ମୁହଁରେ ପଡିଥିଲୁ ଦେହରୁ ରକ୍ତ ଯାଇ ତତେ ଭଲ କରିଥିଲା ଏଇ ଭାଇ କୋଉଠି ଥିଲା ତୋ ସ୍ତ୍ରୀ? ଆରେ କାଦୁଅରେ ଘାଣ୍ଟି ହୋଇ ବର୍ଷା ବେଳେ ତୋ ମୁହଁରେ ଆର ଦବା ଲୋକ ଏଇ ଭାଇ କୋଉଠି ଥିଲା ତୋ ସ୍ତ୍ରୀ? ନିଜ ମୂର୍ଖ ହୋଇ ତତେ ଇଞ୍ଜିନିୟର କରିଥିଲା କୋଉଠି ଥିଲା ତୋ ସ୍ତ୍ରୀ? ଜବାବ ଦେ ଅମଣିଷ କଣ ହେଲା ଅମଣିଷ ଆରେ ମୁଁ ଅମଣିଷ ଆମେ ତମେ ଖାଲି ଅମଣିଷ ନୁହଁ ଅମଣିଷ ପଶୁ କଣ କହିଲୁ ସୂର୍ଯ୍ୟ ପଶୁ ପଶୁ ବାପା କେହି କିଛି କହନି ସୂର୍ଯ୍ୟ ତୋର ଇଞ୍ଜିନିୟର ଇଣ୍ଟରଭ୍ୟୁ ଯିବା କଥା ମନେ ଅଛି? କଣ ହେଇଗଲା ଦେଖୁ ଆରେ ଟଙ୍କା ନଥାଏ କାରଣଟା ଜୋରରେ କମ୍ପୁଥାଏ ଔଷଧ ପାଇଁ ଟଙ୍କାଏ ନଥାଏ କିନ୍ତୁ ମୁଁ ତତେ 5,000 ଟଙ୍କା ଦେଇଛି ସେ ଟଙ୍କା କେମିତି ଆସିଲା ଜାଣିଛୁ? ସେ ଟଙ୍କା ରାଧା ଆର୍ଯ୍ୟ ଆମର ପ୍ରେମିକା ଟଙ୍କା ଫେରାଇ ଦେ ସେ ଟଙ୍କା ଦେ ସୂର୍ଯ୍ୟ ନା ସେ ଟଙ୍କା ସିଏ ଦେଇପାରିବେନି ସିଏ ଦବ ତା ନହେଲେ ସେଇଟାକୁ ପିଟି ପିଟି ତା ପିଠିରୁ ଛାଲ ଉତାରି ଦେବି। ମୀରା ସେ 5,000 ଟଙ୍କା ଦେଲ ଠିକ ଅଛି ଏଇ ନିଅ ଟଙ୍କା ଶୀଘ୍ର ସେମାନଙ୍କ ମୁହଁକୁ ବିକି ଦିଅ ତମେ ମୋ ପାଇଁ ରକ୍ତ ବିକି ଟଙ୍କା ଦେଲ ମାନ କଣ ତମ ଟଙ୍କା ଆଜିର କଷ୍ଟଟା ଡାକ୍ତରକୁ ଦେଖିଦେବ ଆଉ କହିବ ଆଦର୍ଶ ପଟ୍ଟନାୟକ କାଲି ମରିଗଲା। ତମେ ଜାଣିଛ ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି ତାଠାରୁ ଅଧା ରକ୍ତ ଏ ହତଭାଗର ତେଣୁ ତମେ ଭଲ ଭାବରେ ଜାଣିଛ ମୁଁ ତା ପାଇଁ କଣ କରିପାରେ ନେଇଯାଅ ମ୍ୟାଡାମ ମୋ ବା ଏଇ 5,000 ଟଙ୍କା ନେଇଯାଅ ମୋ ଭାଇ ପାଇଁ ଖର୍ଚ୍ଚ କରିଦେବ ଏଇଠି ରହିଲା
ରାଧାର କାହିଁକି ଆମ ଭାଗ୍ୟ ଆକାଶରେ କଳା ମେଘଟା ଘୋଟି ଆସୁଛି? କଣ କରିବି? ବୁଢା ବାପାଟାକୁ କେମିତି ଭଲ କରିବି? 10 ଲକ୍ଷ ଟଙ୍କା କିଏ ବତାଇ ଦବ? ହରିଗଲା ମୁଁ ଦେବି। ମଉସା ମଉସା ଆପଣ ମଉସା ନମସ୍କାର। ନମସ୍କାର ନମସ୍କାର। ନମସ୍କାର ମଉସା। ମୁଁ ବାହାରେ ରହି ସବୁ କଥା ଶୁଣିକରି ଆସିଛି। ଦେଖ ବାପା, ମୋ ରାଧା ମା ପାଇଁ କେତେ ବଡ଼ କାମଟା କରିଦେଲୁ କହନି। ନହେଲେ ବିଚାରି। ହଁ ବାପା, ତୋ ବାପାର ଅପରେସନ ପାଇଁ ଏ 10 ଲକ୍ଷ ଟଙ୍କାର ଚେକ୍ ଧର। ମଉସା ଆପଣ ଭଗବାନ। ହେଲେ ମଉସା ଖାଲି ଦେଲେ ଏତେ ଗୁଡାଏ ଟଙ୍କା? ହରିଗଲା ଖାଲିରେ କାହିଁକି? ଶୁଣ, ଇଏ ମୋର ଜଣେ ସମ୍ପର୍କୀୟ ପୁତୁରା କୋଟିପତି, ଘର ତାହାର ଭୁବନେଶ୍ୱର। କଣ କହିଲି କୁହ? ତାର ଗୋଟାଏ ଜିଦ୍, ସେ ଜୀବନରେ କେବେ ବାହା ହବନି ବୋଲି। ହେଲେ ତା ମାର ଗୋଟାଏ ଜିଦ୍, ତାକୁ ଗୋଟିଏ ବୋହୂ ଦରକାର। ତେଣୁକରି ମତେ ସିଏ କହିଲେ, ମଉସା ଓ ମଉସା, ଯେତେ ଲକ୍ଷ ଯାଉ ପଛକେ ମୋ ପାଇଁ ଗୋଟେ ମିଛି ମିଛିକା ବୋହୂର ଅଭିନୟ କରୁଥିବା ଝିଅ ଆଣ। ଏଇ 6 ମାସ 2 ବର୍ଷ କଥା ଭାବି ନବ ଗୋଟେ ବର୍ଷିକିଆ ଚାକିରି। ତେଣୁ ମୁଁ ଭାବିଲି ରାଧା ଯଦି ଏଇ କାମଟା କରିଦିଅନ୍ତା। ହେଲେ ମଉସା ରାଧା ଯେ ବିବାହିତା। ଆରେ ଇଏ ଦେଖ, ଆରେ ଇଏ ତ ମିଛି ମିଛିକା। ଏଠି କାଚ କାଢି ଦବ, ମଥାରେ ସିନ୍ଦୁର ପୋତି ଦବ, ଆଉ ସେଠି ଯାଇ ପିନ୍ଧି ପକେଇବ। ନାଇଁ ମଉସା ନାଇଁ। ନିଜ ଧର୍ମରେ ସ୍ୱାମୀ ମରିଗଲେ
ଟଙ୍କା ଅଭାବରୁ ମୋ ପୁଅର ପରୀକ୍ଷା ବନ୍ଦ ହୋଇଯିବ। କୋଉ ଆକାଶ ଛିଡ଼ି ପଡ଼ିଥାନ୍ତା, ତା ପୃଥିବୀ ତ ଫାଟି ପଡ଼ିଥାନ୍ତା। ଆଉ କିଛି ଉପାୟ ନଥିଲା ବାପା। ଆରେ ଯଦି ଉପାୟ ନଥିଲା ତାହେଲେ ନିଜ ଦେହର କିଡନୀଟା ବିକ୍ରି କରିଦେଲୁନି, ତାର ଭିକ ମାଗିଲୁନି, ଗୋଟେ ପର ଝିଅଟାକୁ ତୁ ବିକି ଦେଲୁ। ଆରେ ତତେ ମୁଁ କେତେ ଆଶା କରିଥିଲି, କିନ୍ତୁ ଶେଷରେ ତୁ ଗୋଟେ ମଣିଷ ଗୀତ ଦଲାଲ ପଡ଼ିଥିଲା। ଅପେକ୍ଷାର ତ ଦୂରର କଥା, ସେ ଟଙ୍କା ଆମର ସୁଧେଇକି ମୁଁ ଏତେ ବଡ଼ ପାପ କରିପାରିବିନି। ସମସ୍ତଙ୍କ ଆଗରେ ମୁଁ ଛାତି ପିଟି କରେ, ବୋକାନା ଶ୍ରବଣ କୁମାରଠୁ ବଡ଼, ପରଶୁରାମ କରି ମିତ୍ରଭକ୍ତ, ରାମଚନ୍ଦ୍ରଙ୍କ ପରି ଆଜ୍ଞାଧୀନ। କିନ୍ତୁ ଆଜି ତ ପଛାଇଲେ ମୋ ବାପା ପଡ଼ିଆ ମୋତେ ଧିକ୍କାର କରୁଛି ଆଉ କହୁଛି, ଏ ଦତ୍ତ ପଟ୍ଟନାୟକ, ତୁ ବାପା ଆମ ଆଗରୁ ପରିଗଲୁନି କାହିଁକି? ନାଇଁ ବାପା ନାଇଁ, ତମେ ସବୁ କୁହ, ହେଲେ ମରିବା କଥାଟା କେବେ କୁହନି, କାହିଁକି ନା ତମ ମରିବା କଥାଟା ମୁଁ କେବେ ସହିପାରେ। ପାପି, ପାପି, ତାର ହୋଇଥିଲେ ଆଗରୁ ଆଳତା ଲିଭିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କର ଜାଣିନି, ଘରର ଲକ୍ଷ୍ମୀକୁ କେତେଟା ଟଙ୍କା ପାଇଁ ତୁ
କହିଲେ ଆଷାଢ଼ ଶ୍ରାବଣର ଲୁହ ଭିଜା ପୁଣ୍ୟ କାହାର କେତେ କାହାର ମଉସା କହିଗଲେ ମୋର ଆଜି ମିଛ ବାହାଘର ମିଛ ମୋର ଅଭିନୟ କରିବି ଆଉ ପୁତୁରା ନା ବହୁତ ଭଲ ସେ ଦେଖିବାକୁ କେମିତି କେତେବେଳେ ଆସିବେ
କହିଦେଲି ये बेदत तमें मैंने ए बुद्ध काले कालेलिला सरम चाहूची एदी तम मन को मारी दवा पे अरे मारिदे तो भली पुअर बाप मा आई बच्चा अपेक्षा मरी जीवटा भलो हाँ रुद्र जेतिकी भद्र ताठारु बेसी अभद्र मु जानिछि तमे मरीगले भी से मूर्तिर ठिकाना मते कहबे अरे से मूर्तिर ठिकाना मते कह दियो मु तुमको सब दिन पे मुक्ति दे देबी ए पापी अरे कुंभीरर माकड़ कलिजा खाइबा गप सुनिछु ए अरे मो बापा गप कहबरे गप ए बापा कहून मु सेठी बसिकी शुणुची तमे गप कुह ए बापा अरे माकड़र कलिजा गछ करड़े आखला आ कोउठी थिला ओ कलिजा हौ से प्रभु न घटराज ए से मोर परमेश्वर ताको बिना मोर मुक्ति नाही की गति नाही अरे पापी तुसे भूल करो ना नहले प्रलय हबो अपुआ भय हबो हंस हेइ जीव कली जुग ओ प्रसाद माल अरे कोउठी प्रलय हे गबे अबे केमिति कुठी बिटा प्रलय हबो देखिबा ए बापा बापा मा ए बापा सियारे हबनी यारे हना ए देखबो यारे देख अन्ना अरे देख అయ్యయ్యో అమ్మా आसुत అమ్మా ప్రణామ్ హే అమ్మా ప్రణామ్ ବୁଝିଲେ ନା ଅమ్మା ଆମେ ତେଲେଙ୍ଗାନାରୁ ଆସିଛେ ଆମ ସରକାର ନଟରାଜ ମୂର୍ତ୍ତି ତମ ପାଖରେ ଅଛି ବୋଲି ଜାଣିଛନ୍ତି ସରକାର କହିଲେ ଯେତେ ଟଙ୍କା ଦରକାର ଆମେ ତମକୁ ଦବୁ ହେଲେ ସେ ମୂର୍ତ୍ତିରେ ତମେ ଆମକୁ ଦେଇଦେବ କାହିଁକି ନା ସେଠି ଆମର ଗୋଟେ ବଡ ମନ୍ଦିର ହଉଛି ମହାପ୍ରଭୁ ସେଠି ପୂଜା ହେବେ ଦବ ନା ना चली जा मो सामनारू अरे दलालो स्मगलर मूर्तिश्वर तुम मानकु ठीक जानिछि तम हाथ रे से मूर्ति पड़ी गले तमे फरेन मार्क